ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଭଗବାନ ବିଷ୍ଣୁ ଏବଂ ଗଣେଶଙ୍କର ପୃଷ୍ଠଭାଗ ଦେଖିବା ଅଶୁଭ। ଯେଉଁ ଭଗବାନ ବିଷ୍ଣୁ କିମ୍ବା ତାଙ୍କର ଯେଉଁ ଅବତାର ଅଛନ୍ତି ରାମ କୃଷ୍ଣ ଜଗନ୍ନାଥ ବରାହ ବାମନ ଏଇ ଯେତେ ଅବତାର ଅଛନ୍ତି ଭଗବାନ ବିଷ୍ଣୁଙ୍କର ତାଙ୍କର ଆପଣ ସମ୍ମୁଖ ଭାଗ ଦେଖିବେ ଶୁଭ, କିନ୍ତୁ ତାଙ୍କର ଯଦି ଆମେ ପୃଷ୍ଠଭାଗ ବା ପଛ ଭାଗକୁ ଯଦି ଦେଖିବେ ତାହେଲେ ତାହା ଅଶୁଭ ଏବଂ ଅଧର୍ମ ଆପଣଙ୍କ ନିକଟକୁ ଆସିଯିବ। କାରଣ ଭଗବାନଙ୍କର ଭଗବାନ ବିଷ୍ଣୁଙ୍କର ଏବଂ ତାଙ୍କର ଭଗବାନ ବିଷ୍ଣୁଙ୍କର ସମସ୍ତ ଅବତାରଙ୍କର ତାଙ୍କର ପୃଷ୍ଠଭାଗରେ ଅଧର୍ମ ନିବାସ କରନ୍ତି। ସେହିଭଳି ଯେଉଁ ଗଣେଶ ଅଗ୍ରପୂଜ୍ୟ ଯେଉଁ ଗଣେଶ ତାଙ୍କର ମଧ୍ୟ ଆପଣ ଯେଉଁ ପୃଷ୍ଠଭାଗ ଦେଖିବେ ନାହିଁ, ତାଙ୍କର ପୃଷ୍ଠଭାଗ ଦେଖିବା ମଧ୍ୟ ଅଶୁଭ ବୋଲି ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ଭଗବାନ ବିଷ୍ଣୁ ଏବଂ ତାଙ୍କର ସମସ୍ତ ଅବତାର ଏବଂ ଗଣେଶ ଏମାନଙ୍କର ଯେଉଁ ପୃଷ୍ଠଭାଗ ଦର୍ଶନ କରିବା ନିଷେଧ ରହିଛି। ତେଣୁ ଆମ ତ ଆମ ପରମ୍ପରାରେ ଯେଉଁ ଦେବଦେବୀଙ୍କର ଦର୍ଶନ ଅତ୍ୟନ୍ତ ମଙ୍ଗଳକାରକ ବୋଲି ଲୋକମାନେ ବିଶ୍ୱାସ କରନ୍ତି ଏବଂ ଶୁଭ ବୋଲି ସେମାନେ ମନେ କରନ୍ତି, ତେଣୁ ମନ୍ଦିରରେ ଯେ ଅନେକ ବ୍ୟକ୍ତି ଅଛନ୍ତି ସେମାନେ ଦେବତାଙ୍କର ଦର୍ଶନ କରିବା ପରେ ଯାଇ ସେମାନେ ଅନ୍ନ ଜଳ ସ୍ପର୍ଶ କରନ୍ତି, ପ୍ରତିଦିନ ଏଇଭଳି ତାଙ୍କର ମଧ୍ୟ ରହିଛି ସେମାନଙ୍କର କର୍ମ। ତାପରେ ଏଇ ଯେଉଁ ଭଗବାନଙ୍କର ଦର୍ଶନରେ ମଧ୍ୟ ସେମାନଙ୍କର ପାପ ତାପ ଏ ପାପ କ୍ଷୟ ହୁଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ତାପରେ ଏଇ ଯେଉଁ ଗଣେଶ ଏବଂ ବିଷ୍ଣୁ ଏ ତ ହେଉଛନ୍ତି ଯେଉଁ ସୁଖ ପ୍ରଦାନକାରୀ ଦେବତା, ମାନେ ଆମର ମନସ୍କାମନା ପୂରଣକାରୀ ଦେବତା। ତେଣୁ ଗଣେଶ ଏବଂ ବିଷ୍ଣୁଙ୍କୁ ଅଧିକାଂଶ ଲୋକ ସେମାନେ ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତି ଏବଂ ଭକ୍ତଙ୍କର ସମସ୍ତ ଦୁଃଖକୁ ସେ ନିବାରଣ କରନ୍ତି ଏବଂ ଶତ୍ରୁଙ୍କୁ ମଧ୍ୟ ବିନାଶ କରନ୍ତି। ତେଣୁ ପ୍ରତିଦିନ ମଧ୍ୟ ଯେଉଁ ଗଣେଶଙ୍କର ଯେଉଁ ଗଣେଶ ଏବଂ ବିଷ୍ଣୁଙ୍କର ମଧ୍ୟ ସେମାନଙ୍କର ଦର୍ଶନ କରିବା ଅତ୍ୟନ୍ତ ଶୁଭ ବୋଲି ମଧ୍ୟ କୁହାଯାଇଛି। ତେଣୁ ଆମେ ଦେଖିବା ଯେ ଗଣେଶଙ୍କର ଯଦି ଆମେ ଦର୍ଶନ କରିବା ବା ବିଷ୍ଣୁଙ୍କର ଦର୍ଶନ କରିବା ଆମର ମନରେ ଶାନ୍ତି ଆସିବ, ତାପରେ ଆମର କାର୍ଯ୍ୟରେ ମଧ୍ୟ ଆମେ ସଫଳତା ଲାଭ କରିବା। ଯଦି କୌଣସି କାର୍ଯ୍ୟକୁ ଆମେ ଯାଉଛେ ସେତେବେଳେ ଭଗବାନ ବିଷ୍ଣୁ କିମ୍ବା ତାଙ୍କର ଯେଉଁ ଅବତାର ସେମାନଙ୍କର ନାମକୁ ଆମେ ସ୍ମରଣ କରିବା ବା ଗଣେଶଙ୍କର ନାମ ସ୍ମରଣ କରି ଯଦି ଆମେ କାର୍ଯ୍ୟରେ ବାହାରିବା କାର୍ଯ୍ୟ ତ ସଫଳ ହେବ। ତେବେ ଆମେ ଗଣେଶଙ୍କର କଥା ଆଲୋଚନା କରିବା ଯେ ଗଣେଶଙ୍କର ତାଙ୍କର ଯେଉଁ ସମ୍ମୁଖ ଭାଗ ଦେଖିବା କିଭଳି ଭାବରେ ଶୁଭ ଏବଂ ପଛ ଭାଗରେ କିଭଳି ଭାବରେ ଯେଉଁ ଅଧର୍ମ ରହିଛି। ନା ଗଣେଶ ଠାକୁରଙ୍କର ଗଣେଶଙ୍କୁ ଆମେ ଯେଉଁ କହୁ ଯେଉଁ ରିଦ୍ଧି ଏବଂ ସିଦ୍ଧିଦାତା ଠାକୁର ବୋଲି ମଧ୍ୟ ତାଙ୍କୁ କୁହାଯାଏ। ଏବଂ ଗଣେଶଙ୍କର ଶରୀରର ତାଙ୍କର ପ୍ରତ୍ୟେକ ଅଙ୍ଗରେ ଯେଉଁ ବ୍ରହ୍ମାଣ୍ଡ ସହିତ ଯୋଡ଼ା ହୋଇଥିବା ଅନେକ ତଥ୍ୟ ମଧ୍ୟ ସେଇଥିରେ ରହିଛି। ନା ତାଙ୍କର ଯଦି ଆପଣ ଦେଖିବେ ଶୁଣ୍ଢ, ଗଣେଶଙ୍କର ଶୁଣ୍ଢରେ ଯେଉଁ ଧର୍ମ ବିଦ୍ୟମାନ କରିଛନ୍ତି, ଯେଉଁ ଗଣେଶଙ୍କର ଯେଉଁ ଶୁଣ୍ଢରେ ଧର୍ମ ବିଦ୍ୟମାନ, ତାଙ୍କର କାନରେ ରହିଛନ୍ତି ରୁଚି ରହିଛନ୍ତି, ତାଙ୍କର ବାମ ହସ୍ତରେ ରହିଛନ୍ତି ଅନ୍ନ, ତାଙ୍କର ଡାହାଣ ହସ୍ତରେ ରହିଛନ୍ତି ବର ବା ବରଦାନ ମୁଦ୍ରା, ଆଉ ପେଟରେ ରହିଛି ସମୃଦ୍ଧି, ନାଭିରେ ରହିଛି ବ୍ରହ୍ମାଣ୍ଡ, ଚକ୍ଷୁରେ ରହିଛି ଲକ୍ଷ, ପାଦରେ ରହିଛି ସପ୍ତଲୋକ ବା ସାତଲୋକ। ତାପରେ ତାଙ୍କର ଗଣେଶଙ୍କର ଯେଉଁ ମସ୍ତକରେ ଦେଖିବେ ତାହେଲେ ତାଙ୍କର ମସ୍ତକରେ ରହିଛି ବ୍ରହ୍ମଲୋକ, ଏଇ ଯେଉଁ ବ୍ରହ୍ମଲୋକ ତାଙ୍କର ମସ୍ତକରେ ବିଦ୍ୟମାନ। ତେଣୁ ଯଦି ଆମେ ଗଣେଶଙ୍କର ଯେଉଁ ସମ୍ମୁଖ ଭାଗକୁ ଯଦି ଆମେ ଦର୍ଶନ କରିବା ତାହେଲେ କ'ଣ ହେବ ନା ଏହି ସମସ୍ତ ସୁଖ ଶାନ୍ତି ଏବଂ ସମୃଦ୍ଧି ଆମେ ନିଶ୍ଚିତ ଭାବରେ ପ୍ରାପ୍ତ ହେବା। ତେଣୁ ଗଣେଶଙ୍କର ଯେଉଁ ସମ୍ମୁଖ ଭାଗକୁ ଆମେ ଦର୍ଶନ କରିବା ମାନେ ଏହି ସମସ୍ତ ଗୁଣ ସହିତ ଆମକୁ ସୁଖ ଶାନ୍ତି ଏବଂ ସୌଭାଗ୍ୟ ମଧ୍ୟ ମିଳିପାରିବ। କିନ୍ତୁ ତାଙ୍କର ଯଦି ପୃଷ୍ଠଭାଗ ଦର୍ଶନ କରିବା ତାହେଲେ ପୃଷ୍ଠଭାଗରେ ରହିଛି ଗଣେଶଙ୍କର ପୃଷ୍ଠଭାଗରେ ଦାରିଦ୍ର୍ୟ ରହିଛି। ତେଣୁ ଗଣେଶଙ୍କର ପୃଷ୍ଠଭାଗ ଦର୍ଶନ କଲା ମାନେ ଆମଠାରେ ନିଶ୍ଚିତ ଭାବରେ ଦାରିଦ୍ରତା ଆସିଯିବ। ତେଣୁ ଗଣେଶଙ୍କର ପୃଷ୍ଠଭାଗ ଦର୍ଶନ କରିବା ସେଇଥିପାଇଁ ବର୍ଜନୀୟ ରହିଛି। ସେହିଭଳି ବିଷ୍ଣୁ କିମ୍ବା ତାଙ୍କର ଯେଉଁ ଅବତାର ତାଙ୍କର ପୃଷ୍ଠଭାଗ ଦର୍ଶନ କରିବା ମଧ୍ୟ ବର୍ଜନୀୟ, କାରଣ ସେଇଥିରେ ଅଧର୍ମ ନିବାସ କରନ୍ତି। ଭଗବାନ ବିଷ୍ଣୁ, ଭଗବାନ ରାମ, ଭଗବାନ ଶ୍ରୀକୃଷ୍ଣ, ଭଗବାନ ଜଗନ୍ନାଥ, ତାପରେ ଭଗବାନ ବରାହ, ଭଗବାନ ବାମନ, ଏଇଭଳି ଭଗବାନ ବିଷ୍ଣୁଙ୍କର ଯେତେ ଅବତାର ଅଛନ୍ତି ସେମାନଙ୍କର ଆପଣ ସମ୍ମୁଖ ଭାଗ ଦର୍ଶନ କରିବେ ତାହା ବହୁତ ଶୁଭ ଏବଂ ମଙ୍ଗଳକାରକ। କିନ୍ତୁ ତାଙ୍କର ଯେଉଁ ପୃଷ୍ଠଭାଗରେ ପଛ ଭାଗରେ ଅଧର୍ମ ନିବାସ କରନ୍ତି, ତେଣୁ ମନୁଷ୍ୟର ଯେତେ ପୂର୍ଣ୍ଣ ଥାଏ ସେ ଯଦି ଆପଣ ସେଇଠାରେ ସେ ନଷ୍ଟ ହୋଇଯିବ। ଯଦି ଆପଣ ଭଗବାନ ବିଷ୍ଣୁଙ୍କର ଯେଉଁ ପୃଷ୍ଠଭାଗ ଯଦି ଦର୍ଶନ କରିବେ ଆପଣଙ୍କର ଯେତେ ପୂର୍ଣ୍ଣ ଥିବ ସେଇଠାରେ ନଷ୍ଟ ହୋଇଯିବ। ତେଣୁ ଯେଉଁ ବ୍ୟକ୍ତି ଭଗବାନ ବିଷ୍ଣୁଙ୍କର ପୃଷ୍ଠଭାଗକୁ ଦର୍ଶନ କରନ୍ତି ସେ କ'ଣ ହୁଏ ତାଙ୍କର ସମସ୍ତ ଯେଉଁ ପୂର୍ଣ୍ଣତା ନଷ୍ଟ ହୋଇଯାଏ, ଏହାର ଜ୍ୱଳନ୍ତ ପ୍ରମାଣ ଆପଣମାନେ ପାଇପାରିବେ। ଯେଉଁ ଆମର ରହିଛି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କାଳଯବନଙ୍କୁ ସେ ବଧ କରିବା ପାଇଁ ପ୍ରୟାସ କରିଥିଲେ,
कालजवन से दुर्दांत असुर थिला श्रीकृष्ण को से आक्रमण करने बाहरी से भगवान श्रीकृष्ण को जेतेबेले आक्रमण करने मथुरा नगरी को से जेतेबेले आसिले सेतेबेले भगवान श्रीकृष्ण चिंता कले जे एई जो कालजवन को मारिबा अति सहज नुहे कारण तार पूर्ण बल एत रही जे से एत सहजे तार मृत्यु प्राप्त होबना तेणु से कालजवन सहित युद्ध करने पूर्व युद्ध नक भगवान श्रीकृष्ण कौन कले ना ताकु देखि दौड़ी पड़ेगा लगे ये जो कालजवन से कौन कला ना भगवान विष्णु विष्णु जो कृष्ण पछे पछे दौड़ा लगला कारण से भगवान श्रीकृष्ण सम्मुख भाग से देखिपारा ना केवल तर पछ भाग को दर्शन कला जहाँफल कि भगवान श्रीकृष्ण पृष्ठ भाग दर्शन करने फल कालजवन पुण्य से क्षय होगा लगला जहाँफल भगवान श्रीकृष्ण नहीं गोटे गुंफा मध्य चलीगले निजर उत्तरीय टी से सहीठारे सोइथिबा मुचुकुंद नामक जड़े राजा उपरे से जो उत्तरीयटी पकईदेले एवं यही जो कालजवन से जो सोइथिबा मुचुकुंद को से श्रीकृष्ण मनेकरी ताकु जेतेबेले उत्क्षिप्त कला एवं ताकु पदाघात कला उठेबा पई सेतेबेले से तांकर नेत्रानळ जेतेबेले आखी अनै देला से जो मुचुकुंद तांकर नेत्रानळ रे जो कालजवन जड़ी पड़ी भस्म होइगला एवं ये मध्य वरप्राप्त होइथिले मुचुकुंद देवता मानंकर देवता मानंकु साहाज्य करी तांकर युद्ध रे सहयोग करी से निद्रा जीवा पई वरप्राप्त होइथिले एवं जे निद्रा भंग करिवो से तांकर नेत्रानळ रे भस्म होइजिबे बोली मध्य देवता माने तांकु वरदान करथिले तेणु यही भाव में जो भगवान जो पृष्ठ भाग दर्शन किभली भाव में जो आम समस्त पूर्ण क्षय हुए भगवान विष्णुंकर एवं गणेशंकर एवं अधर्म वृद्धि पाए ये संपर्क में आपण मैंने जाणिले तेणु आशा करे ये जो आलोचनाटी निश्चित भाव में आपण मानक भल लगे आजपाई रोची ओम नमो भगवते वासुदेवाय।